ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଭଗବାନଙ୍କ କୃପାରୁ। ଆପଣମାନେ ବି ବହୁତ ଭଲରେ ଥାନ୍ତୁ। ଆଉ ଏବେ ଆମେ ସବୁ ଫିଷ୍ଟ କରିବୁ ସାଙ୍ଗ ହେଇକି, ଆମ ପରିବାର ସହିତ ସମସ୍ତେ ମିଶି ଯାଇଛୁ ଆଉ ଭାରି ଖୁସି ଲାଗୁଛି। ପିଲାମାନେ ତାଙ୍କର ଏଠି ଡେକ୍ ଥୁଆ ହେଇଛି, ପିଲାମାନେ ସବୁ ନାଚୁଛନ୍ତି। ଆମ ବୋଉ ତାଙ୍କର ସେଠି ଚୁଲି ବିଛେଇଲେ ଆଉ ଏଇନା ସବୁ ରୋଷେଇବାସ ହେବ। ଆଉ ଆମ ଦିଅରମାନେ ସବୁ ଯାଇଛନ୍ତି ପନିପରିବା ପାଇଁ ଆଉ ସେ ନେଇକି ଆଇଲେ। ମୁଁ ପଳେଇଲି ଟିକେ ବାଡ଼ିକି। ବାଡ଼ିକି ଯାଇ ଦେଖିଲା କେତେ ସୁନ୍ଦର ଛନଛନିଆ ଧନିଆ ପତ୍ର ହେଇଛି। ଆଉ ସେ ଧନିଆ ପତ୍ର ଦୁଇଟା ଛିଡ଼େଇକି ନେଇକି ଆସିଥିଲା ଟାଇମ୍ରେ ଦେଖିଲା ବେଳକୁ ବାଇଗଣ ଗଛରେ ହେଇଛି। ମୁଁ ଯାଉଛି ଗୋଟେ ବାଇଗଣଟେ ନେବି ତୋଳିକି, ଦେଖିଲା ବେଳକୁ ସୁଦୁ କଷି ବାଇଗଣଟା। ଆଉ ଦେଖିଦେଇକି ମୁଁ ତାକୁ ପଳେଇ ଆଇଲି ହାତ ମାରିଦେଇକି। ଆଉ ଆସିଲା ପରେ ସେଠୁ ଚୁଲି ଲଗା ହେଲା। ଲଗା ହେଲା ପରେ ସେଠୁ ରୋଷେଇ ଆରମ୍ଭ ହେଇଗଲା। ଆଉ ସମସ୍ତେ ବଜାରରୁ ଆସିଲେ। ଆସିଲା ପରେ ସେଠୁ ପନିପରିବା ସବୁ କଟା ବଟା ହେଲା। କଟା ବଟା ହେଲା ପରେ ସାଙ୍ଗରେ ଗୋଟେ ଜିନିଷଟେ ସାଙ୍ଗମାନେ ସବୁ କଲେ ଭାରି ଖୁସି ଲାଗେ ପରିବାର ସହିତ ମିଶିକି। ଆଉ ସେଠି ବହୁତ ମଜାମସ୍ତି ହେଲା। ଆଉ ଏମିତି ହେଲା ବେଳକୁ ରାତି 12ଟା 12:30 ହେଇଗଲା। ଖିଆ ପିଆ ଆଉ ପିଲାମାନେ ବହୁତ ନାଚ ଗୀତ କଲେ। ଆପଣମାନେ ଏମିତି ସବୁ ସାଙ୍ଗ ହେଇ କରନ୍ତି ନା? ଆଉ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଆମ ପରିବାର ଆମେ ଯେତେବେଳେ ସାଙ୍ଗ ହେଇଯାଇକି ସବୁ ସାଙ୍ଗରେ ଗୋଟେ ଭୋଜି, ଯେକୌଣସି କର୍ମରେ ଆମେ ସବୁ ଏକାଠି ହେଇଯାଉ, ବହୁତ ଖୁସି ଲାଗେ। ଆଉ ସବୁ ମଜାମସ୍ତି ଦମେ କରୁ। ଆଉ ଖିଆପିଆ ହେଲା। ହେଲା ପରେ ସମସ୍ତେ ସବୁ ସାଙ୍ଗ ହେଇକି ରୋଷେଇ କଲେ। ଆମ ବୋଉମାନେ ଆମେ ସବୁ ସାଙ୍ଗ ହେଇକି ସବୁ ରନ୍ଧାବଢ଼ା କଲୁ। ଆଉ ଆମ ପରିବାର ମାନେ ଆମର ଗୋଟେ ପରିବାର 60-70 କି ବେଶୀ ହେଇଯିବେ। ଆଉ କିଛି ସବୁ ଅଛନ୍ତି, ଆଉ ସବୁ ବାହାରେ କିଛି ଅଛନ୍ତି। ଆଉ ପିଲାମାନେ ତାଙ୍କର ଏଠି ନାଚ ଗୀତ ମଜାମସ୍ତି କଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋ ପରିବାର ସହିତ ଆଉ ଲାଇକ୍ କରିକି ନିଶ୍ଚିନ୍ତ ଜଣାଇବେ। ଜଣାଇଲେ ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କ କତିକି ନିଶ୍ଚିନ୍ତ ଛାଡ଼ିବି। ଆଉ ରହୁଛି, ଜୟ ଜଗନ୍ନାଥ।